ବଲାଙ୍ଗୀର ସହରରେ ବଢୁଛି ଅପରାଧ, ପୋଲିସ ଉପରେ ନାହିଁ ଭରସା। ନିଜ ସୁରକ୍ଷା ପାଇଁ ନିଜେ ବାହାରିଲେ ଲୋକେ, ଟଙ୍କା ଆଦାୟ କରି ଲଗାଇଲେ 12ଟି ସିସିଟିଭି। ବିପର୍ଯ୍ୟସ୍ତ ହୋଇପଡିଛି ଆଇନ ଶୃଙ୍ଖଳା ପରିସ୍ଥିତି, ବଢୁଛି ଲୁଟପାଟ ରାହାଜାନୀ, ଦିନ ଦୁଇ ପ୍ରହରରେ ଘଟୁଛି ଜଘନ୍ୟ ହତ୍ୟାକାଣ୍ଡ। ଫଳରେ ଦିନକୁ ଦିନ ବଲାଙ୍ଗୀର ପୋଲିସ ଲୋକଙ୍କ ବିଶ୍ୱାସ ହରାଉଛି, ଯେଉଁଥିପାଇଁ ନିଜକୁ ସୁରକ୍ଷିତ ମଣୁନାହାନ୍ତି ବରପାଲି ପଡ଼ାର ପଞ୍ଚସଖା ଗଳିବାସୀ। ଏଥିଲାଗି ନିଜ ପକେଟରୁ ଖର୍ଚ୍ଚ କରି ପଡ଼ାରେ ଲଗାଇଛନ୍ତି ସିସିଟିଭି, ଘରକୁ 3000 ଟଙ୍କା ଚାନ୍ଦା କରିଛନ୍ତି, ଆଉ ଗଳିର ପ୍ରତ୍ୟେକ ସ୍ଥାନରେ ଏହି ସିସିଟିଭି ଲଗାଯାଇଛି। ଏଠାରେ ପ୍ରାୟ 80 ପରିବାର ରହୁଛନ୍ତି। ଲୋକଙ୍କ କହିବା କଥା, ରାତିରେ ପିସିଆର୍କୁ ଫୋନ୍ କଲେ ଆସୁନାହିଁ। ମହିଳାମାନେ ମଧ୍ୟ ଦିନବେଳା ହେଉ କି ରାତିରେ ଅସୁରକ୍ଷିତ ମଣୁଛନ୍ତି। ଏବେ ପଡ଼ାକୁ ଜଗିବ ସିସିଟିଭି। ସବୁ ବିଚାର କଲୁ ଯେ ଆମର ଗଳିର ସୁରକ୍ଷା ନିଜେ ଯଦି ନିଜେ ନିନେମା ବୋଲେ ଅନ୍ୟମାନଙ୍କର କାର ଉପରେ ଭରସା କରିକି ଲାଭ କିଛି ନେନୁ। ତାପରେ ଆମେ ମିଟିଂ କରିକି ଡିସାଇଡ଼ କଲୁ ପଡ଼ାବାସୀ, ଆମେ 37 ଘର ବାସିନ୍ଦା ଅଛୁ, ସମସ୍ତେ 3000 ଲେଖାଁ ନିଜର ବାହାର କରିକରି ସମ୍ବଳ ସଂଗ୍ରହ କରିକିରି ଆମେ ଅଦିତି ଏଣ୍ଟରପ୍ରାଇଜେସ୍କୁ ଇଟା ଦେଲୁ, ଠିକାରେ ଦେଲୁ। ସେମାନେ 12ଟା CCTV ଏଣ୍ଟାୟର ଗଳି ରାସ୍ତାରେ ଲଗେଇଛନ୍। ଯେକୌଣସି ଗଳିକନ୍ଦିରୁ ବି ଆସିଲେ ସେମାନେ CCTV କ୍ୟାମେରା ଭିତରେ ତାଙ୍କର ଛବି ରହିଯିବ। ଗତ ମାସେ ଭିତରେ ବଲାଙ୍ଗୀର ସହରରେ ସକ୍ରିୟ ହୋଇଛନ୍ତି ଅପରାଧୀ। ପ୍ରଥମେ ଡେଲି ମାର୍କେଟରେ ଜଣେ ଯୁବକକୁ ଗୋଡ଼ାଇ ଗୋଡ଼ାଇ ମଣାତକ ଆକ୍ରମଣ, ପରେ ବରପାଲି ପଡ଼ାରେ ବି ଜଣେ ଯୁବକକୁ ଆକ୍ରମଣ। କିଙ୍ଗ ଗ୍ରୁପ୍ର ଭାଇରାଲ ଭିଡିଓ ଓ ଗତ 23 ତାରିଖରେ ରାଜେନ୍ଦ୍ର ୟୁନିଭର୍ସିଟି ପଛପଟେ ଜଣେ ଯୁବକକୁ ହତ୍ୟା କରି ଜାଳିଦେବା ଆଉ ଲାଇଭ ଭିଡିଓ ଭାଇରାଲ ସହରବାସୀଙ୍କ ମନରେ ଏକ ପ୍ରକାର ଭୟ ସୃଷ୍ଟି କରିଛି। ସେନୁ ଆପଣ 30-32ଟା ପିଲା ଗୋଟେ ଗ୍ୟାଙ୍ଗ କରିଛନ୍। ଆଚ୍ଛା, ସେ ଗ୍ୟାଙ୍ଗରେ ସେମାନେ ଆମର ଯେଉଁ ପଞ୍ଚସଖା ସ୍କୁଲ ଅଛି ମାନେ ସେ ଭିତରକେ ଆସିକରି ସେମାନେ ବସୁଛନ୍, ଯାହାଫଳରେ ଇଠାନେ ଆମର ସେମାନେ ଆସିଥିଲେ, ଆସିକରି ସେ ବ୍ୟାକ୍ସାଇଡ଼ରୁ ସେମାନେ ଏନେକେ ଚୋରି ବି କରୁଛନ୍। ମାନେ ପ୍ରାୟତଃ ଏନୁ ବହୁତଟେ ସାଇକେଲ ବି ଯାଇଛେ, ଆଉ ତାପରେ ଅନ୍ୟାନ୍ୟ ଜିନିଷମାନେ ବି ଯାଇଛେ। ସେଥିର୍ଲାଗି ଆମେ ଏନୁ CCTV କ୍ୟାମେରାଟା ଲଗାଲୁ, ଆଉ ସେ ସ୍କୁଲଟା ଆଉ ଇ ଯେ ରୋଡ଼ ସାଇଡ଼ଟା ଯେତେ ଅଛେ ଆମେ ଇନୁ ନେକେ 13ଟା ଖଣ୍ଡେ CCTV ଆମେ ଏନେ କ୍ୟାମେରାଟା ଲଗେଇଛୁ। ଆଉ ଲଗାଲା ପରେ ଆମେ ନେକେ ଦେଖଲୁ ଯେ ସେମାନଙ୍କୁ କିଛିଟା ଆମେ ତାଙ୍କୁ ନେକେ ଏଇଟା ତାଙ୍କ କରିହେବା। ଲୋକଙ୍କୁ ସୁରକ୍ଷା ଦେବ CCTV। ଲୋକେ ପୋଲିସ ଉପରେ ଭରସା ତୁଟାଇ ନିଜସ୍ୱ ଉଦ୍ୟମରେ ପଡ଼ାରେ ଲଗାଇଛନ୍ତି 12ଟି CCTV। ଏପରିକି ପଡ଼ାରେ ଅପରାଧିକ ସଂଖ୍ୟା ବଢ଼ୁଥିବା ନେଇ ସନ୍ଦେହରେ ଥିଲେ ପଡ଼ାବାସୀ, କିନ୍ତୁ ବାରମ୍ବାର PCRକୁ ଫୋନ୍ କଲେ ମଧ୍ୟ PCR ପୋଲିସର ଦେଖା ଦେଉନଥିଲେ। ଫଳରେ ଲୋକେ ନିଜସ୍ୱ ଉଦ୍ୟମରେ CCTV ଲଗାଇ CCTV ଭରସାରେ ଏବେ ପଡ଼ାବାସୀ। ବଲାଙ୍ଗୀରରୁ ଭିଡ଼ିଓ ଜର୍ନାଲିଷ୍ଟ ସୁଇତ ସେଟ୍ ସହ ତରୁଣ ସାହୁ, ଅର୍ଗସ ନ୍ୟୁଜ୍।